ଆଜି ଅଣ୍ଡା ଅଛି, ଅଣ୍ଡାରେ କଣ ଖାଇବ? କଣ ବନେଇବା? ଆଜି ଅଣ୍ଡାରେ ଆଜି ତରକାରୀ ଖାଇବାକୁ ଇଚ୍ଛା ହଉନି। କିଛି ସ୍ପେଶାଲ ବନେଇବା ଅଣ୍ଡାରେ। ଆଚ୍ଛା ସ୍ପେଶାଲ ଅଣ୍ଡାରେ। ଆଚ୍ଛା ହଉ ଠିକ ଅଛି। ଚାଲନ୍ତୁ ଦେଖିବା ତାହେଲେ ଅଣ୍ଡାରେ ନୂଆ ଆଇଟମ୍ କଣ ବନୁଛି। ଭାବିଲି ଏଗ୍ ଫ୍ରାଏଡ୍ ରାଇସ୍ ବନେଇବି। ଏଗ୍ ଫ୍ରାଏଡ୍ ରାଇସ୍ ପାଇଁ ମୁଁ ମୋ ପସନ୍ଦର ଭେଜିଟେବୁଲ୍ସ ନେଇଯାଇଛି। ପିଆଜ ଗୋଟେ, ରସୁଣ ଗୋଟେ, ଅଦା ଟିକେ, ଆଉ ଆପଣ ବିନ୍ସ, ଆଉ ଗ୍ରୀନ୍ ମଟର, କ୍ୟାପ୍ସିକମ୍, କଞ୍ଚା ଲଙ୍କା ବାସ୍ ଏତିକି। ଭେଜିଟେବୁଲ୍ ସବୁ ମୁଁ ଏବେ ରେଡି କରିଦେଇଛି। ଦେଖିପାରୁଥିବେ ସବୁକୁ ଛୋଟ ଛୋଟ କରି କାଟି ଦେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଆଉ କିଛି ଭେଜିଟେବୁଲ୍ସ ମଧ୍ୟ ଆଡ୍ କରିପାରିବେ। ମୁଁ ଏଠି ଫ୍ରାଏଡ୍ ରାଇସ୍ ସହିତ ଭାବିଲି ଏଗ୍ ଚିଲି ଟିକେ ମଧ୍ୟ ବନେଇଦେବି। ଚାଲନ୍ତୁ ଦେଖିବା କେମିତି କଣ ବନଉଛି, କେମିତି କଣ ହଉଛି। ମୁଁ ସେ ଏଗ୍ ଚିଲି ପାଇଁ 3ଟା ଅଣ୍ଡା ନେବି। ଅଣ୍ଡାରେ ମୁଁ ଏଠି ଟିକେ ଲଙ୍କାଗୁଣ୍ଡ, ଲୁଣ ଆଉ ଧନିଆ ପତ୍ର ଦେଇକି ଭଲ ଭାବରେ ମିକ୍ସ କରିଦେବେ। ତାପରେ କଡେଇରେ କିଛି ପାଣି ଦେଇକି ଆପଣ ବେକିଂ ଷ୍ଟାଣ୍ଡ ସାହାଯ୍ୟରେ ବସେଇ ପାରିବେ। ମୋ ପାଖରେ ବେକିଂ ଷ୍ଟାଣ୍ଡ ନଥିଲା, ମୁଁ ସେଥିପାଇଁ ଗୋଟେ ପ୍ଲେଟରେ ବସେଇଛି। ତାପରେ କିଛି ସମୟ ପାଇଁ ତାକୁ ଛାଡିଦେବେ ଘୋଡେଇକି। ଅଣ୍ଡା ଆମର ସିଝିବା ଭିତରେ ମୁଁ ଏବେ ଫ୍ରାଏଡ୍ ରାଇସ୍ ପାଇଁ ରେଡି କରିଦେବି। କିଛି ତେଲ ନେଇଯିବେ, ତାପରେ ତେଜପତ୍ର, ସାହା ଜିରା ଆଉ ଗୋଲମରିଚ, ଆପଣ ଗୋଟା ମସଲା ଯାହା ବି ଦେଇପାରିବେ, ଚିନି ଦେଇକି ବାଟିକି ରଖିଥିବା ପିଆଜ, ରସୁଣ, ଅଦାର ପେଷ୍ଟକୁ ଦେଇଦେବେ। ତାପରେ କିଛି ସମୟ ପାଇଁ ମସଲାକୁ କଷିବେ। ଲଙ୍କାଗୁଣ୍ଡ ଦେଇକି ଭଲସେ ଆପଣ କଷି ନେବେ ମସଲାଟାକୁ ତେଲ ଉଠିଲା ଯାଏଁ। ତା ଭିତରେ ଅଣ୍ଡା ମଧ୍ୟ ହେଇଯାଇଛି, ତାକୁ କାଢିଦେବି। ତାପରେ କିଛି ଆଳୁ ଦେଇଦେବି, ବିନ୍ସ ବି ଏକା ସାଙ୍ଗରେ ମୁଁ ଦେଇଦେବି। ଆଉ ପରିବାକୁ ଆପଣ ବେଶୀ ଭାଜିବେନି, କାହିଁକିନା ଫ୍ରାଏଡ୍ ରାଇସ୍‌ରେ ଏକା ସାଙ୍ଗରେ ଚାଉଳ ସହିତ ବି ସିଏ ହବ। ଘୋଡେଇକି 1 ରୁ 2 ମିନିଟ୍ ପାଇଁ ଛାଡିଦେବେ। ତା ସହିତ ମସଲାଟା ବି କଷି ହେଇଯିବ ଭଲରେ। ଦେଖିପାରୁଥିବେ ମସଲା ବି ଆମର ଭଲସେ କଷି ହେଇଗଲାଣି। ଏବେ ମୁଁ ଧୋଇକି ରଖିଥିବା ଚାଉଳ ସେଥିରେ ଦେଇଦେବି। ଚାଉଳ ଦେଇକି ଆପଣ କିଛି ସମୟ ଚାଉଳଟାକୁ ବି ଭାଜିବେ। କାହିଁକି ନା ଫ୍ରାଏଡ୍ ରାଇସ୍‌ର କଲରଟା ବହୁତ ସୁନ୍ଦର ଆସିବ ଯଦି ଭାଜି ଦଉଛନ୍ତି ଚାଉଳଟା। ଆଉ ତାର ଟେଷ୍ଟଟା ବି ଟିକେ ଏନହାନ୍ସ ହେଇଯିବ। ସେଥିରେ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ଆଉ 1 ଚାମଚ ଚିନି ଦେବେ। ତାପରେ ତାକୁ ଭଲସେ ପୁରା ଭାଜିଦେବେ 5 ମିନିଟ୍ ପାଇଁ। ଅଲମୋଷ୍ଟ ଆମର 5 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ଦେଖିପାରୁଥିବେ ତେଲ କେତେ ସୁନ୍ଦର ଭାବରେ ଉଠିଯାଇଛି। କେମିତି ଦେଖାହଉଛି ଆମର। ତାପରେ ପାଣି ଦେଇଦେବେ ଆପଣ। ଆପଣ ଯେତିକି ଦରକାର ପାଣିର ଭାଗ ମାପ ଦେଖିକି ଦେବେ। 1 କପ୍ ଚାଉଳରେ 1 କପ୍ ପାଣି ଦେବେ। ତାପରେ ଅଣ୍ଡାଟାକୁ ଆମେ ଦେଖିପାରୁଥିବେ କାଟି ଦେଇଛନ୍ତି, ପୁରା ସ୍କୋୟାର ସେପ୍‌ରେ କାଟିଦେବେ। ମୁଁ ଏଠି ଗୋଟେ ବାଉଲରେ 2 ଚାମଚ ବେସନ, 3 ଚାମଚ କର୍ଣ୍ଣଫ୍ଲୋର, ଲଙ୍କାଗୁଣ୍ଡ, ଲୁଣ ଦେଇକି ଭଲସେ ପାଣିରେ ମିକ୍ସ କରିଦେବେ। ଆପଣ ଚାହିଁଲେ ଖାଲି କର୍ଣ୍ଣଫ୍ଲୋରରେ ବି ମଧ୍ୟ କରିପାରିବେ। ମୁଁ ଟିକେ ବେସନ ଆଡ୍ କରିଛି। ଆଉ ତାକୁ ଅଣ୍ଡା ପିସ୍ ଗୁଡାକ ଦେଇକି ଗୋଟେ ଗୋଟେ କରିକି ଭଲସେ ତାକୁ ଛାଣିଦେବେ। ପୁରା ବ୍ରାଉନ କଲର ହବା ଯାଏ। ତା ଭିତରେ ଦେଖନ୍ତୁ ଆମର ଫ୍ରାଏଡ୍ ରାଇସ୍ ବି ଅଲମୋଷ୍ଟ ରେଡି ହେଇସାରିଲାଣି। ତାପରେ ଆମର କଟା ହେଇଥିବା ଲଙ୍କା, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ଛଡେଇକି ରଖିଥିବା ଗ୍ରୀନ୍ ମଟରକୁ ଦେଇକି ଗୋଳେଇକି ଆପଣ 5 ରୁ 7 ମିନିଟ୍ ପାଇଁ ଘୋଡେଇକି ଛାଡିଦେବେ। ତାପରେ ଦେଖନ୍ତୁ ଏଇଟା ପୁରା ବ୍ରାଉନ କଲର ହେଇଗଲାଣି ଭଲସେ। ତାକୁ ଆମେ ଏବେ ବାହାର କରିଦବା ଗୋଟେ ପ୍ଲେଟକୁ। ଦେଖିପାରୁଥିବେ ଅଣ୍ଡା ବୋଲି ବିଲକୁଲ ବି ଜଣା ଆପଣ ଅଣ୍ଡା ନ ଖାଉଥିବା ଲୋକଙ୍କୁ ବି ଦେବେ ସେ ବି ଜାଣିପାରିବେନି। ମୁଁ ଏବେ ଫ୍ରାଏଡ୍ ରାଇସ୍ ପାଇଁ ଅଣ୍ଡା ରେଡି କରୁଛି। ମାନେ ଅଣ୍ଡା 2ଟା ଦେଇଦେବି, ତା ଦେହରେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲସେ ଭୁଜିଆ ଯେମିତି ହୁଏ ତାକୁ ଭଲସେ ଫ୍ରାଏ କରିଦେବେ। ତାପରେ ରାଇସ୍‌ରେ ଅଣ୍ଡା ଭୁଜିଆକୁ ଦେଇଦେବି। ତାପରେ କିଛି ସୋୟା ସସ୍ ଟିକେ ଦେଇଦେବି। ଆଉ ଗରମ ମସଲା ଦେଇକି ଭଲ ଭାବରେ ଗୋଳେଇଦେବି। ଆପଣ ଯଦି ମରିଚ ଗୁଣ୍ଡ ପାଇବେ ତାହେଲେ ତାକୁ ଦେଲେ ଆହୁରି ଟେଷ୍ଟ ଭଲ ଆସିବ। ମୋ ପାଖରେ ଆକ୍ଚୁଆଲି ଗୋଲମରିଚ ସରିଯାଇଥିଲା ତ ସେଥିପାଇଁ ମୁଁ ସେମିତି ହିଁ କଲି। ତାପରେ ମୁଁ ଚିଲି ଏଗ୍ ପାଇଁ ପ୍ରସ୍ତୁତ କରୁଛି। କାଟି ଦେଇଥିଲି ପ୍ରଥମରୁ ପିଆଜ ଆଉ କ୍ୟାପ୍ସିକମକୁ, କଞ୍ଚା ଲଙ୍କା ଆଉ ରସୁଣ ଫାଷ୍ଟ ଆପଣ ଦେଇକି ଟିକେ ଫ୍ରାଏ କରିଦେବେ। ତାପରେ ପିଆଜ, କ୍ୟାପ୍ସିକମ୍ ଆଉ ଚିଲି ସସ୍, ଟମାଟୋ ସସ୍ ଆଉ ଟିକେ ଲଙ୍କାଗୁଣ୍ଡ, ଲୁଣ ଦେଇକି ଏକା ସାଙ୍ଗରେ ଫ୍ରାଏ କରିଦେବେ। ତାପରେ ଭାଜି ହେଇଗଲା ପରେ ଆପଣ ସେଇ ଯୋଉ ଭାଜି ହେଇଥିବା ଅଣ୍ଡାକୁ ଦେଇଦେବେ।
ତାପରେ ଆପଣ ଟିକେ ସୋୟା ସସ୍ ଦେଇଦେବେ ସେଥିରେ। ଆଉ ଯୋଉ ପାଣିଟା ଆପଣ ଗୋଳେଇକି ରଖିଥିବେ କର୍ଣ୍ଣଫ୍ଲୋର ଆଉ ବେସନର ପାଣି ଲାଷ୍ଟକୁ ସେଇଟା ଦେଇକି ଭଲ ଭାବରେ ଗୋଳେଇ ଦେବେ। ଦେଖିପାରୁଥିବେ ପ୍ରସ୍ତୁତ ହେଇସାରିଛି ଆମର ଅଣ୍ଡା ଚିଲି। ତାପରେ ଟିକେ ଧନିଆ ପତ୍ର ଦେଇକି ତାକୁ ମ୍ୟାରିନେଟ୍ କରିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଫ୍ରାଏଡ୍ ରାଇସ୍‌କୁ ଏଗ୍ ଚିଲି। ମୁଁ ଚାଲିଲି ଖାଇବା ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନିହାତି ଲାଇକ୍ ଆଉ କମେଣ୍ଟସରେ ଜଣେଇବେ। ବହୁତ ଟେଷ୍ଟି ହେଇଛି ରିଏଲି। ଆପଣ ବି ଥରେ ଟ୍ରାଏ କରନ୍ତୁ। ରହିଲି, ବାଏ।